କିଛିଦିନ ହେଲା ଗାଁ ଲୋକଙ୍କ ଭିତରେ ଗୋଟାଏ ଆତଙ୍କ ଖେଳିଯାଇଛି। ଗାଁ ପାଖରେ ଥିବା ଗୋଚାରଣ ବଣ ଭିତରେ ରାତି ହେଲେ ଭୂତମାନେ ପ୍ରବଳ ଉତ୍ପାତ କରୁଛନ୍ତି। ଆଉ କିଛି ଲୋକମାନେ କହୁଛନ୍ତି ଯେ ବନଦେବୀ ଉଭା ହେଉଛନ୍ତି। ତେଣୁ ନିଶବ୍ଦ ରାତିରେ ବଣ ଭିତରେ ହୁତ୍ ହୁତ୍ ହୋଇ ହଠାତ୍ ନିଆଁ ଜଳୁଛି, ପୁଣି ହଠାତ୍ କେତେବେଳେ ସେ ନିଆଁ ଅଦୃଶ୍ୟ ହେଇଯାଉଛି ତ ଆଉ କେତେବେଳେ ଶୂନ୍ୟେ ଶୂନ୍ୟେ ବଣରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛି। ମଝିରେ ମଝିରେ ବିକୃତ ଶବ୍ଦ ବି ଶୁଣାଯାଉଛି। ସେଥିପାଇଁ ସନ୍ଧ୍ୟା ନ ହଉଣୁ ଛୋଟ ପିଲାମାନେ ଭୟରେ ଘର ଭିତରେ ପଶୁଛନ୍ତି ଆଉ ରାତି ପାହି ସକାଳ ହେଲେ ଯାଇକି ବାହାରକୁ ବାହାରୁଛନ୍ତି। ତାଙ୍କ ମାଆମାନଙ୍କର କଡ଼ା ନିର୍ଦ୍ଦେଶ, ପିଲାମାନେ ଦିନରେ ଯେମିତି ଭୁଲରେ ବି ସେ ବଣ ଆଡ଼କୁ ନ ଯାଆନ୍ତି। ଚେତନାକୁ ଏ ସବୁ କଥା କେମିତି କେମିତି ଲାଗୁଥାଏ। ତା ବାପା ତ କହନ୍ତି ଯେ ଭୂତ ଫୂତ କିଛି ନାହିଁ, ସେ ସବୁ ମନର ଭ୍ରମ। ଆଉ ଯଦି ବନଦେବୀ ପ୍ରକଟ ହେଉଛନ୍ତି, ସେ ବା କାହିଁକି ଗ୍ରାମବାସୀଙ୍କ କ୍ଷତି କରିବେ? ସେ ତ ସମସ୍ତଙ୍କର ମା। ୟା ଭିତରେ କିଛି ଗୋଟାଏ ରହସ୍ୟ ନିଶ୍ଚିତ ଭାବରେ ଅଛି। ଇତିମଧ୍ୟରେ ଗ୍ରାମବାସୀଙ୍କ ତରଫରୁ କିଛି ଅନୁସନ୍ଧାନ ଆଉ ପୂଜାପାଠ କରାଗଲାଣି, କିନ୍ତୁ କିଛି ସୁଫଳ ମିଳୁନି। ଚେତନା ଠିକ୍ କଲା ଯେ ଏ ବିଷୟରେ ସେ ନିଜେ କିଛି କରିବ। ଦିନେ ଛୁଟି ଦିନ ଦେଖି ସେ ଭୂତମାନଙ୍କର ସନ୍ଧାନରେ ବାହାରି ପଡ଼ିଲା। ଗଲାବେଳେ ଗୋଟାଏ ଚିଠିରେ ସବୁ ବିଷୟରେ ଜଣାଇ ଘରେ ଛାଡ଼ିଯିବାକୁ ସେ ଉଚିତ ଭାବିଲା। ମନରେ ସାହସ ସଞ୍ଚୟ କରି ଚେତନା ବଣ ଭିତରକୁ ଏକାକୀ ଗଲା। ଗଲାବେଳେ ସାଥିରେ କିଛି ଅଲେଖା କାଗଜ, କଲମ ଆଉ ପାଣି ବୋତଲ ବ୍ୟାଗରେ ଧରି ଯାଇଥାଏ। ଏପାଖ ସେପାଖ ହୋଇ ବଣ ଭିତରେ ଯାଉ ଯାଉ ଚେତନା ଦେଖିଲା ଗୋଟାଏ ବୁଦା ମୂଳରେ କିଛି ମନ୍ଦାର ଫୁଲ ଆଉ ସିନ୍ଦୁର ପଡ଼ିଛି। ଆଉ କିଛି ବାଟ ଗଲା, ଦେଖିଲା କି ଗୋଟାଏ ଖାଲରେ କଳା ରୁମୁରୁମିଆ ହୋଇ କ'ଣ ଗୋଟେ ଦେଖାଯାଉଛି, କିନ୍ତୁ ଉପରେ ଡାଳ ଘୋଡ଼ା ଯାଇଥିବାରୁ ଭଲ ଭାବରେ କିଛି ଜଣାପଡ଼ୁନି। ସେ ସବୁ ଦେଖି ଚେତନା ଟିକେ ଶଙ୍କିଗଲା। ତଥାପି ମନରେ ସାହସ ବାନ୍ଧି ପାଖକୁ ଯାଇ ଦେଖିଲା ବେଳକୁ ରୁମ ସାଲୁବାଲୁ ଗୋଟେ କଳା ପୋଷାକ। ଏଥର ସେ ଯାଉଥିବା ବାଟର ଠିକଣା ଆଉ ଦେଖୁଥିବା ଜିନିଷ ଯେତିକି ଥିଲା, ସେ ସବୁର ନାମ କାଗଜରେ କ୍ରମ ଅନୁଯାୟୀ ଟିପି ରଖୁଥାଏ। ଚେତନା ସାବଧାନ ହୋଇ ଆଗକୁ ଚାଲୁଥାଏ। ହଠାତ୍ ଗୋଟାଏ ଭୁଆଁ ବିରାଡ଼ି ଭୁସ୍କିନା ବୁଦା ଉହାଡ଼ରୁ ବାହାରି ବଣ ଭିତରକୁ ଦୌଡ଼ିଲା। ଚେତନା ଦେଖିଲା ସେହି ବୁଦା ଭିତରୁ ଆଉ କିଛି ଗୋଟେ ବାହାରି ପଦାକୁ ଗଡ଼ି ପଡ଼ିଲା। ପାଖକୁ ଯାଇ ଦେଖିଲା ବେଳକୁ ଦୁଇଟି ମାଠିଆର ଠେକି ଆଉ କିଛି ତରଳ ଜିନିଷ, ବୋଧହୁଏ ତେଲ ହେଇଥିବ। ଏଥର ସେ ବଣ ଭିତରେ ଭାଙ୍ଗି ରୁଜି ପଡ଼ିଥିବା ପୁରୁଣା କାନ୍ଥ ଆଡ଼କୁ ଚାଲିଲା। ସେଠାରେ ଏପାଖ ସେପାଖ ବୁଲି ଖୋଜାଖୋଜି କରୁ କରୁ ଦେଖିଲା ଗୋଟାଏ ପଥର ସନ୍ଧି ଭିତରେ କ'ଣ ସବୁ ଖୁନ୍ଦି କରି ରଖାଯାଇଛି। ଭଲ ଭାବେ ନିରୀକ୍ଷଣ କରିବାରୁ ଜଣାପଡ଼ିଲା ସେ ସବୁ ଗାଁରୁ କିଛିଦିନ ତଳେ ଚୋରି ହୋଇଥିବା ପୁରୁଣା ଲୁହାର ବିଜୁଳି ଖୁଣ୍ଟର କଟା ଖଣ୍ଡ। ଏସବୁ ଦେଖି ସାରିଲା ପରେ ଚେତନା ଆଉ ସମୟ ନଷ୍ଟ ନ କରି ଶୀଘ୍ର ଫେରିଆସି ଗାଁରେ ଖବର ଦେଲା। ଗାଁ ଲୋକମାନେ ଯାଇ ଏ ବିଷୟରେ ଥାନାରେ ଜଣାଇଲେ। ଥାନା ବାବୁ ସେଦିନ ରାତିରେ ଛଦ୍ମ ବେଶରେ ବଣ ପାଖରେ ଲୁଚି ରହିଲେ। ତା ପରଦିନ ଗାଁ ଲୋକେ ଦେଖିଲେ ଭୂତ ଫୂତ କିଛି ନୁହେଁ, କଳା ପୋଷାକରେ ଆବୃତ କେତେଜଣ ବଦମାସ ଚୋରଙ୍କୁ ବାନ୍ଧି ପୋଲିସ ବାବୁ ଧରି ଆଣିଛନ୍ତି। ଗାଁରୁ ଚୋରି ହୋଇଥିବା ବିଜୁଳି ଖୁଣ୍ଟର କଟା ଖଣ୍ଡଗୁଡ଼ିକ ଉଦ୍ଧାର କରାଗଲା। ଏଥର ଗାଁ ଲୋକଙ୍କର ଭୂତ ଭୟ ଦୂର ହେଲା। ଆଉ ଏସବୁ ଚେତନା ପାଇଁ ସମ୍ଭବ ହୋଇଥିବାରୁ ସଭିଏଁ ତାକୁ ପ୍ରଶଂସା କଲେ। ତେବେ ପିଲାମାନେ, ଏଥିରୁ ଆମେ କ'ଣ ଶିଖିଲୁ? ଆମେ ଜାଣିଲୁ ଯେ ଭୂତ ଫୂତ କିଛି ନଥାଏ, ଏସବୁ ହେଉଛି ମନର ଡର। ଆଉ ସାହସ ବାନ୍ଧି ରଖିଲେ ସବୁ ବିପଦର ଆମେ ସାମ୍ନା କରିପାରିବା।